ରାଜ୍ୟରେ ଆଜି ସବୁ ରେକର୍ଡ ଭାଙ୍ଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ପ୍ରଥମ ଥର ଲାଗି ରାଜ୍ୟରେ 12,238 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂଗରୋଧରୁ 6,914 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 5,324 ସ୍ଥାନୀୟ ସଂକ୍ରମଣ ରହିଛି। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 2,073 ଓ ଖୋର୍ଦ୍ଧାରୁ 1,828 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,12,400 ଅତିକ୍ରମ କରିଛି। ସେହିପରି ରାଜ୍ୟରେ ଆଜି 19 ଜଣଙ୍କ ଜୀବନ ନେଇଛି ମହାମାରୀ। ଖୋର୍ଦ୍ଧା ଓ ସୁନ୍ଦରଗଡ଼ରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଗଞ୍ଜାମ ଓ ପୁରୀରୁ 2 ଜଣ ଲେଖାଏଁ, ବଲାଙ୍ଗୀର, କଟକ, ଦେବଗଡ଼, ଗଜପତି, ଝାରସୁଗୁଡ଼ା ଓ କଳାହାଣ୍ଡିରୁ ଜଣେ ଲେଖାଏଁ ରହିଛନ୍ତି। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2,140କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଦେଶରେ 4,14,128 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3,915 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,14,91,598 ରହିଥିବା ବେଳେ ମୋଟ ସୁସ୍ଥ ସଂଖ୍ୟା 1,76,12,351 ପହଞ୍ଚିଛି। ସେହିପରି ମୋଟ ସକ୍ରିୟ ମାମଲା 36,45,164 ରହିଛି। ମୋଟ ମୃତ୍ୟୁ ସଂଖ୍ୟା 2,34,164 ରହିଛି। ରାଜ୍ୟରେ ମୋଟ 1500 କେନ୍ଦ୍ରରୁ ମାତ୍ର 212 କେନ୍ଦ୍ରରେ ଆଜି ଟିକାକରଣ ଚାଲିଛି। ଏପରିକି ପ୍ରଥମ ବୁନ୍ଦା ନେଇଥିବା 17,47,000 ଲୋକେ ଦ୍ୱିତୀୟ ବୁନ୍ଦା ଟିକା ନେଇପାରୁନାହାନ୍ତି। ଟିକା ଅଭାବ ପାଇଁ ଆଜି ଜଗତସିଂହପୁର ଜିଲ୍ଲାରେ ବନ୍ଦ ରହିଛି ଟିକାକରଣ। ଏବେ ରାଜ୍ୟ ପାଖରେ କେନ୍ଦ୍ର ଦେଇଥିବା କୋଭିସିଲ୍ଡର 71,370 ବୁନ୍ଦା ଥିବାବେଳେ କେନ୍ଦ୍ର ଦେଇଥିବା କୋଭାକ୍ସିନ୍ରୁ 2,90,400 ବୁନ୍ଦା ରହିଛି। ସେହିଭଳି ରାଜ୍ୟ କିଣିଥିବା କୋଭାକ୍ସିନ୍ର 1,20,860 ବୁନ୍ଦା ଅଛି। ଏଯାବତ୍ ରାଜ୍ୟରେ 6,03,671 ବୁନ୍ଦା ଟିକା ଦିଆଯାଇଛି। ଡିଏମ୍କେ ସଭାପତି ଏମ୍କେ ଷ୍ଟାଲିନ୍ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଚେନ୍ନାଇ ରାଜଭବନରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ଷ୍ଟାଲିନ୍ଙ୍କୁ ଗୋପନୀୟତାର ଶପଥପାଠ କରାଇଛନ୍ତି ରାଜ୍ୟପାଳ। କରୋନା କଟକଣାକୁ ମାନି ଅଳ୍ପ ସଂଖ୍ୟକ ସଦସ୍ୟଙ୍କ ଉପସ୍ଥିତିରେ ଆଜି ଷ୍ଟାଲିନ୍ ଶପଥ ଗ୍ରହଣ କରିଛନ୍ତି। ଷ୍ଟାଲିନ୍ଙ୍କ ସହ 33 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି। ଶପଥ ଗ୍ରହଣ ସମାରୋହରେ ଡିଏମ୍କେର ସହଯୋଗୀ ଦଳର ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ପନିର ସେଲଭମ୍ ଉପସ୍ଥିତ ଥିଲେ। ରାଜ୍ୟରେ ବଢୁଥିବା କରୋନା ସଂକ୍ରମଣ ସ୍ଥିତିର ସମୀକ୍ଷା କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ YS ଜଗମୋହନ ରେଡ୍ଡି। ରାଜ୍ୟବ୍ୟାପୀ କୋଭିଡ୍ ଶଯ୍ୟା ସହ ଟିକାକରଣ ବୃଦ୍ଧି କରିବାକୁ ସେ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ୍ ଆକ୍ରାନ୍ତଙ୍କ 104କୁ କଲ୍ କରିବା ମାତ୍ରେ ସମ୍ପୂର୍ଣ୍ଣ ସହାୟତା ଦେବାକୁ ସେ କହିଛନ୍ତି। ଏହାସହ କରୋନା ଆକ୍ରାନ୍ତଙ୍କୁ ମାତ୍ର 3 ଘଣ୍ଟା ମଧ୍ୟରେ ଶଯ୍ୟା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶଯ୍ୟା ପ୍ରଦାନରେ ବିଳମ୍ବ ହେଲେ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କ ଭିତ୍ତିରେ କରୋନା ଆକ୍ରାନ୍ତଙ୍କୁ ଆଡମିଟ୍ କରିବେ। ସମ୍ପୂର୍ଣ୍ଣ ମାଗଣା ଭାବେ କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା ସେବା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କରୋନା ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ତୋସିଲ୍, ଜୁମାମ୍ ଏବଂ ଅନ୍ୟ ନୂଆ ଔଷଧର ଆବଶ୍ୟକତା ଓ ବ୍ୟବହାର ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ SOP ଜାରି କରାଯାଇଛି। ଏଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏକ କମିଟି ଗଠନ କରିଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ଏହି କମିଟି ତୋସିଲ୍, ଜୁମାମ୍ ବ୍ୟବହାର ନେଇ ନିଷ୍ପତ୍ତି ନେବେ। ଭେଣ୍ଟିଲେଟର ଥିବା ରୋଗୀଙ୍କୁ ଦିଆଯାଇପାରିବ ତୋସିଲ୍, ଜୁମାମ୍ ଇଞ୍ଜେକ୍ସନ୍। ଇଞ୍ଜେକ୍ସନ୍ ଦେବା ପୂର୍ବରୁ ରୋଗୀଙ୍କୁ ତଦାରଖ କରିବା ଆବଶ୍ୟକ। ଏନେଇ DCGI ମଧ୍ୟ ଅନୁମତି ଦେଇଛନ୍ତି। ତୋସିଲ୍, ଜୁମାମ୍ର ବ୍ୟବହାର ନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର, ସମସ୍ତ ଜିଲ୍ଲାପାଳ, CDMO, ଏମ୍ସ ନିର୍ଦ୍ଦେଶକ, IGH, କ୍ୟାପିଟାଲ ହସ୍ପିଟାଲଙ୍କୁ ଚିଠି ଲେଖିଛନ୍ତି।